ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିମ୍ପଲ୍ ନଲେଜକୁ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଶରୀରର କ୍ଷତ ବହୁତ ଶୀଘ୍ର ଠିକ୍ ହୋଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଅଙ୍ଗୁର, ବି କଦଳୀ, ସି ବାଦାମ, ଡି କମଳା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ବାଦାମ। ବାଦାମ ଫଳ ଖାଇବା ଦ୍ୱାରା ଶରୀରର କ୍ଷତ ବହୁତ ଶୀଘ୍ର ଠିକ୍ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ବରକୋଳି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ କୋଷ୍ଠକାଠିନ୍ୟ, ବି ମଧୁମେହ, ସି ହଇଜା, ଡି ଯକ୍ଷ୍ମା। ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ କୋଷ୍ଠକାଠିନ୍ୟ। ବରକୋଳି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଆଖିରେ ତିନୋଟି ପଲକ ରହିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ବାଦୁଡ଼ି, ବି ବଗ, ସି ପେଚା, ଡି ସାରସ। ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ପେଚା। ପେଚା ପକ୍ଷୀର ଆଖିରେ ତିନୋଟି ପଲକ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ପ୍ରୟୋଗ ଜୋତା ସଫା କରିବା ପାଇଁ ଦରକାର ପଡ଼ିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଲିଚୁ, ବି କଦଳୀ, ସି କୁସୁମ, ଡି ଅଙ୍ଗୁର। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି କଦଳୀ। କଦଳୀ ଫଳର ପ୍ରୟୋଗ ଜୋତା ସଫା କରିବା ପାଇଁ ଦରକାର ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସକାଳୁ ବ୍ୟାୟାମ କରିବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ସତେଜ ଲାଗିବା, ବି ପାଦ ଫୁଲିବା, ସି ରକ୍ତ ସଞ୍ଚାଳନ, ଡି ମସ୍ତିଷ୍କ ଶାନ୍ତ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ରକ୍ତ ସଞ୍ଚାଳନ। ପ୍ରତିଦିନ ସକାଳୁ ବ୍ୟାୟାମ କରିବା ଦ୍ୱାରା ରକ୍ତ ସଞ୍ଚାଳନ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୁଗର ରୋଗୀମାନେ ସପ୍ତାହକୁ କେତେଥର କଲରା ଜୁସ୍ ପିଇବା ଉଚିତ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଏକ ଥର, ବି ଦୁଇ ଥର, ସି ଚାରି ଥର, ଡି ପାଞ୍ଚ ଥର। ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଦୁଇଥର। ସୁଗର ରୋଗୀମାନେ ସପ୍ତାହକୁ ଦୁଇଥର କଲରା ଜୁସ୍ ପିଇବା ଉଚିତ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଶରୀରର ଓଜନ ବଢ଼ାଇବାକୁ ହେଲେ ପ୍ରତିଦିନ କେତେ ଘିଅ ଖାଇବା ଆବଶ୍ୟକ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ 5 ଚାମଚ, ବି 2 ଚାମଚ, ସି 3 ଚାମଚ, ଡି 1 ଚାମଚ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି 1 ଚାମଚ। ଶରୀରର ଓଜନ ବଢ଼ାଇବାକୁ ହେଲେ ପ୍ରତିଦିନ 1 ଚାମଚ ଘିଅ ଖାଇବା ଆବଶ୍ୟକ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କାକୁଡ଼ି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ମଧୁମେହ, ବି କବଜ, ସି କ୍ୟାନ୍ସର, ଡି ଯକ୍ଷ୍ମା। ପୁଣି ଥରେ ଆପଣଙ୍କର ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି କବଜ, ସି କ୍ୟାନ୍ସର। କାକୁଡ଼ି ଖାଇବା ଦ୍ୱାରା କବଜ ଓ କ୍ୟାନ୍ସର ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ 76 ଦିନ ଯାଏଁ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ନରୱେ, ବି ଚୀନ, ସି ଜାପାନ, ଡି ଶ୍ରୀଲଙ୍କା। ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ନରୱେ। ନରୱେ ଦେଶରେ 76 ଦିନ ଯାଏଁ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରତିଦିନ କ'ଣ ଖାଇଲେ ମଳକଣ୍ଟକ ରୋଗ ପୁରା ଠିକ୍ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଡାଳିମ୍ବ, ବି ନିମ୍ବପତ୍ର, ସି ଦହି, ଡି ଅମୃତଭଣ୍ଡା। ଆପଣଙ୍କର 5 ସେକେଣ୍ଡର ସମୟ ଅବଧି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ଡି ଅମୃତଭଣ୍ଡା। ପ୍ରତିଦିନ ଅମୃତଭଣ୍ଡା ଖାଇଲେ ମଳକଣ୍ଟକ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକ ନାମ କ'ଣ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, option A Muna, B Pappu, C Haria, D Madhu. ଆପଣଙ୍କର ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଯଦି ଆପଣଙ୍କୁ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।